ନା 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 ଗୋଟେ କାମ ନ ସରୁ ଆଉ ଗୋଟେ କାମ ମାପକୁ ବତେଇ ଦବ। ଖାଇବାକୁ ଯେତେବେଳେ ଦବ ନିଜ ଖାଇ ସାରିଲା ପରେ ଅଇଁଠା ତୋରାଣି ବଞ୍ଚିବ। ସେ ଅଇଁଠା ତୋରାଣିକି ମୁଠାଏ ଭାତ ଥିବ ବାପା ସେଥିରେ। ମୁଠାଏ ଭାତ ଥିବ ବାପା କଂସାଏ ତୋରାଣି ପୁରେଇ ନେଇ ଦେଇଦବ କହିବ ହେଇଲୋ ଏ ମା ପୁଅ ଜଣକୁ ବେଲାଏ ଭାତ ଦିଅ। ଆଖିରୁ ଲୁହ ଖସି ପଡୁଥିବ ଭାତ ହାତ ପୁରେଇ ଦେଲା ପରେ ଆଜ୍ଞା ନିଜ ପୁଅର ହିତକୁ ପୁରେଇ ଦବ। ବାପା ଭାତ ଖାଇଦେ ମା ତୁ ତ କାଇଁ ଖାଇବୁ ମତେ ଭୋକ ନାହିଁ କଣ କହିବ ମାଟିଏ ମୋର ପେଟ ପୁରିବନି ଯୋଉ ପଖାଳ ବାସି ପଖାଳ ମୁଠାଟା ଏ ପୁଅର ତ ପେଟ ପୁରିବନି। ମାଟା ଖାଇଦବ ନା ନ ଖାଇଦବ ନାଇଁ ରେ ବାପା ମତେ ଭୋକ ହଉନି ତୁ ନେ ଖାଇଦି ବାପାରେ କର ନା ତୋ ବାପା ପରା କହିଥିଲେ ମା କଥା ମାନିବୁ ଯାହା ପାଇବୁ ଖାଇବୁ ଅଝଟ କରିବୁ ପରା ଅଝଟ ନ କରି ପଖାଳ ମୁଠାଟା ଖାଇଦେ। ଖସି ପଡୁଥିବ ଲୁହ ଠୋପା ଠୋପା ଭାତ କଂସାର ତୋରାଣି ଭିତରେ ମନେ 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 କାନ୍ଦି କାନ୍ଦି କୋଣ ଦୋକାନୀରେ ପୋଛି ଦଉଥିବ ଧାର ଧାର ଲୁହ। ରାଜପ୍ରସାଦରେ ପୁଅଟା ମୋର ବଢିଥାନ୍ତା। ଆଜ୍ଞା ରାଜପ୍ରସାଦରେ ପୁଅଟା ମୋର ବଢିଥାନ୍ତା କେତେ ପୁରୀକିରି ସରରେ ଭାସୁଥା ପୁରୀକିରି ଖାଇବା ଦବା ପରିବର୍ତ୍ତନ ମାଇ ମୋ ପୁଅକୁ ପରର ବାସି ହୋଇ ଦାମ କାଳ ଖୁଆଇଲି ମା ପୁଅ ବସି ଖାଉଛ ମଶା ମାତ୍ର ମଉସା ମଉସା ମଶାକୁ ମଶା ଖାଉଛୁ ମା ବାବୁକୁ ବୁଝାଇ ଦେବ। ଆଜ୍ଞା ଆଣିକି ଦେବି ଆଜ୍ଞା ବାବୁକୁ ବୁଝାଇଲେ ବାବୁ ଫୁଲ ଆଣିକି ଦେବି ମା ଗୁହାଳୁ ଅଳିଆ କାଳି ଦାଣ୍ଡ ଖର ଗୁହାଳୁ ଅଳିଆ କାଢିନୁ ଖାଇବୁ ବାଉଁଶ ପରା ଚୁଲିରୁ କାଢିନୁ କଂସା ଗୁଡାକ ମାଜିନୁ ଏଇଠି ମା ପୁଅ ବସିକି ଗେଫା ଆଜ୍ଞା ତୁ କେତେ ଖାଉଛୁ କିରେ ଆଜ୍ଞା ତୁ ଖାଇ ଖାଇବ ଧନ ସମ୍ପତ୍ତି ସବୁ ଖାଇଦବୁ କିରେ ରାଜ୍ୟ ସାରା କଣ କରିବି ଆଜ୍ଞା ମତେ ବହୁତ ଭୋକ ହଉଛି କୋଉଠୁ କାଙ୍ଗାଳ ଦେଖି ଜାଣି କୋଉଠୁ କାଙ୍ଗାଳ ଦେଖି ଜାଣି ମୋ ଭାଗ୍ୟକୁ ଜଟିଛି ଆପଣ କାହିଁକି ଆମକୁ ଏମିତି ଗାଳି ଗୁଲଜ କରୁଛନ୍ତି ଗାଳି ଦେବିନି ତମ ମା ପୁଅ ଧିଆଙ୍କୁ କଣ ଇଏ ପୂଜା ଫୁଲ ଦେଇ ଧୂପ ଦେଇକି ପୂଜା କରିବି ବାବୁ ମତେ ଟିକେ ଆଜି ଭଲ ଲାଗୁନି ବାବୁ ମୁଁ କରିଦେବି ସବୁ କାମ କାହିଁକି ପଳେଇ ଆସିଥିଲ ମୋ ସ୍ୱାମୀର ଧନ କଣ ମୋ ପୁଅ ପଡିଥିଲା କାହିଁକି ଏମିତି ଆମକୁ କହିଲ ତୋର ପୁଅକୁ ବୁଝେଇ ଦେ
ତୁ ପାରା ପଇସା ନେଇଥିଲ କାମ କରିବ ବୋଲି ଆଉ କଣ ଖାଲିଟାରେ ବସିକି ପା କିଣିବ ଦୟା ପଇସା ନେଇଛ କାମ କରିବ ମା ତୁ ତାକୁ ବୁଝେଇ ଦେ ମା ମୁଁ ଆଉ ପାରିବିନି ଦେହ ଭଲ ଲାଗୁନି ମା ଦେଖୁଛୁ ଯୋଉ କାଠ ଫାଳିଆ ଏ କାଠ ଫାଳିଆରେ ମା ପୁଅ ଦିହାକୁ ବାଡେଇ ବାଡେଇ ଚମଡ଼ା ହେଲେ ବାବୁ କାହିଁକି ଆପଣ ଏମିତି ଆମକୁ କଟ ଏମିତି କଥା କହୁଛନ୍ତି ବାବୁ ପଇସା ତ ମା ନେଇଛି ପଇସା ଯଦି ନେଇଛୁ ଆମେ ତ କାମ କରିବୁ ବାବୁ ହେଲେ ଆମର କଣ ଦେହ ପା ଭଲ ନାହିଁ ବାବୁ ଆରେ ହେ ମୋର ବିଜ୍ଞ ସମାଜ ଏ ଭଗବାନଙ୍କ ନିକଟରେ ହାତ ପୋତି এই সমাজে কাহাকু গরিব কবি জন্ম দিয়ন্তু না গরিব জীবনটা এতে দুঃখময় পেট চাকর লোক পাই পর পাখরু হাত পাতি পয়সা আজ্ঞা কেতে আনিবেনি যদি আনিছন্তি সেটা আপনার দেহ মধ্যে দেখিবে পয়সার ডবল মূল্য উঠেইবে বা মোর দেহ পা দরকার দেখিবার না যদি দেহ পা দেখাইব সে খাইবার ইচ্ছা অছি গাদিরে মা পোদি কইবে মো ঘর বাহার চলে যা কাହିଁକି ବାବୁ ଆମେ ହେଲୁ ଗରିବ ଲୋକ ବାବୁ আরে যা মো ঘর বাহার ଆପଣ ଆମ ଦୁଆରେ ଚାକିରି କରିଛୁ ବାବୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ଆମେ ସବୁ କାମ ମା ପୁଅ ଦୁଇ ଜଣ କରିବୁ ଆଜ୍ଞା ଆପଣ ଘୋଡ଼ା ଧରିଲେ হলো তাহলে শুন কাম କରିବାକୁ ପୁରା ଆସିଛୁ ଆଲୋ କାମ କରୁଛୁ ନା ହେଲେ ବାବୁ ଆପଣ କାହିଁକି ମୋ ମାଆକୁ ମାରୁଛନ୍ତି ବାବୁ ଆଉ ତତେ ମାରିବି ତ ଶୁଣନ୍ତୁ ବାବୁ ମାରିବି ବାବୁ ବାବୁ ଆପଣ ମା ପୁଅ ଦୁଇ ଜଣକୁ କାହିଁକି ଏମିତି ହନ୍ତସନ୍ତ କରୁଛନ୍ତି ବାବୁ ଆମେ ଆପଣ ଯୋଉ କାମ କହିବେ ଆରେ ହେ କାହିଁକି ତତେ ମାରୁଛି କୁହନ୍ତୁ ଶୁଣ କୁହନ୍ତୁ ଆଜ୍ଞା ତୋ ପୁଅର କାମ କଣ ମୋ ଗୋରୁ ଚରେଇବା ଫୁଲ ଆଣିଦବା କାଠ ଆଣିଦବା ଆଲୋ ପଚାରୁ ତାକୁ କଣ କରିଛି କହିଲା ଦୁହାଳି ଆଏ ରେ ଗାଈଟା କ୍ଷୀର ଗାଈକି ହେ ଗାଈ ତୁ କହ ପୁଅ ପାଇଁ ସତେଇ ହଉଛୁ ଲୁହ ପୋଛ ମୋ ଗାଈର ଦୁହାଳିଆ ଗାଈଟା ଦିନକୁ 5 ସେରେ କ୍ଷୀର ଦିଏ ଇଏ ବଳକୁ ଚରେଇ ନେଲା ଦିନରୁ ଏ ଦୁହାଇ ବଣରେ ହଁ ବାବୁ 5 ସେରେ କ୍ଷୀର ଦିଏ ହଁ ବାବୁ তো পুଅ ସେ କ୍ଷୀରକୁ ଲୁଚି ଲୁଚି ଦୁହିଁକି ପିଇ ଦଉଛି ନା ନା ବାବୁ ଆପଣଙ୍କ ଗାଈ ତ ଯୋଉ କ୍ଷୀର ଦଉଛି ସେତିକି ହେଲେ ମୁଁ କାହିଁକି ସେ ଗାଈ ଦୁଇକି ବିକିବି ବାବୁ ତାହେଲେ ଗାଈର କ୍ଷୀର ଗୁଡା କଣ ଉଭେଇ ଯାଉଛି ଶୁଣ ସେ ଯୋଉ ସମୁଦ୍ର ଭଳିଆ ନଈ ପାଣି ଭଳିଆ ଲୁହ ବୋହିଦେ ନା କଣ କହୁଛି ଶୁଣ ବାବୁ ତୋ ପୁଅକୁ କହିଛି ବେଳ ହେଇଗଲାଣି ଡେରି ହେଇଯାଉଛି ମୁଁ ଠାକୁର ପୂଜା କରିବି ଫୁଲ ଆଣିଛ ଧନରେ ମା ଫୁଲର ଆଣିନୁ ଶୁଣ ମା ମତେ କାହିଁକି ଆଜି ଭଲ ଲାଗୁନି ମା ମୁଁ ଆଜି ଫୁଲ ପାଇଁ ଯାଇପାରିବି ନା ତନୁ ଧୂଳି
ବାବାକୁ ଏ ଟଙ୍କା ପାଟି ବନ୍ଦ କର ମା ବନ୍ଦ କର ପାଟି ତୁ ବାବୁଙ୍କୁ ବୁଝେଇ ଦେ ମା ମୁଁ ଯାଉଛି ଗାଧେଇକି ଆସିଲା ବେଳକୁ ମୁଁ ଭଲ ମନ୍ଦ ଦେଖିବି ଆମର ଗୋଟେ ଦୟା ଭୟ ନାହିଁ ବାବୁ ଭଲ ମନ୍ଦ ଦେଖିବି ଏତିକି କାମ ବରାଦ କରିକି ଯାଉଛି ଦାଣ୍ଡ ଖରିଥିବୁ ଚୁଲିରେ କାଠ ଲଗେଇକି ନିଆଁ ଲଗେଇବି ଆଜ୍ଞା ତୋ ପୁଅକୁ କହିବୁ ଫୁଲ ଆଣିକି ଦେଇଥିବ ମନରେ ଆଉ ଯଦି ମୋ କଥାରେ ଅବଜ୍ଞା କର ମା ପୁଅ ଦିହକୁ ଏ କାଠ ଫାଳରେ ପିଟି ହେ ମୋର ବିଜ୍ଞ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ମା ପୁଅକୁ ଆଦେଶ ଦେଇ ଚାଲିଗଲା ଆଜ୍ଞା ବସି ପଡ଼ିଲା ସଭ୍ୟା ପୁଅର ମୁହଁକୁ ଟିକେ ଆଉସି ଦେଲା ମା ତମେ ମା ଆଜି ଫୁଲ ତୋଳିବା ପାଇଁ ଯାଇପାରିବିନି ଯେତେ ଦୁଃଖ ପୁଅରେ ପଡ଼ିଥାଉ ପୁଅର ଯେତେ ଦୁଃଖ ପଡ଼ିଥାଉ ମାର ପଣତ କାନିଟା ଯଦି ଛୁଆ ମୁଣ୍ଡରେ ବାଜିଗଲା ଖାଇବା କଣ ମହାକାନି ଧୂଳି ଝଡ଼ା ଦେବତା ଆଉ ଏଇ ଯୋଉ ଦେବତା ଚାମର ଯାହାର ମୁଣ୍ଡରେ ପଡେଲେ ମା ରତ୍ନ ଫଳ ସୂର୍ଯ୍ୟ ଭୋଗ କରେ ଆଉ ମାର ହାତ ଯା ମୁଣ୍ଡରେ ବାଜିଯାଏ ସବୁ ଦୁଃଖ ହୋଇଯାଏ କାହିଁକି ନା ମାର ସ୍ନେହ ଏ ଦୁନିଆରେ ମାର ସ୍ନେହ ମାର ମମତା ମାର ଆଦର କେହି ଦେଇପାରିବେନି ନା ନାଇଁ ମାର ପଣତ ଶ୍ରୀମନ୍ଦିରର ନେତ ଛାଇ ଆହୁରି ବଢିଆ ଆଉ ମାର ପଦା କଥା ପଦକ ଅମୃତ ଠାରୁ ବଢେଇଛି ନାଇଁ ମା ତେଣୁ ମାର ହାତ ଯେତେବେଳେ ବାଜିଗଲା ନାଇଁ ସେଇଠି ପଦା କବି କହିଛି କହିଲା ମା ପରି କିଏ ହେବା ମା ପରି কেতে ও সাব্রত ভুলি কেতে তীর্থ কেতে ও সাব্রত ভুলি কেতে তীর্থ উত্তর কেতে Oh,
କୌଣସି ମନ୍ଦିର ତୀର୍ଥକୁ ଗଲେ କଣ ହୁଏ ମୋ ପୁଅ ଝିଅର ମଙ୍ଗଳ ହବ କେବେ